ହାଏ, ହ୍ୟାଲୋ, ନମସ୍କାର। ଏଇଟା ମୋର ଫାଷ୍ଟ ବ୍ଲଗ୍। ମୋତେ ସମସ୍ତେ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଶିରିଡ଼ି ଆସିଥିଲୁ। ହୋଟେଲରୁ ବାହାରିଲୁ ଶିରିଡ଼ି ସାଇବାବା ଦର୍ଶନ କରିବାକୁ। ଦେଖନ୍ତୁ ଆମେ କେମିତି ବାହାରିଲୁ। ଭାଇ, ଭାଉଜ, ଝିଅ, ପୁଅ ଆଉ ମୁଁ ଆଉ ବାପା ମା ସମସ୍ତେ ମିଶିକି। ତାପରେ ଦେଖିଲୁ, ମନ ହେଲା ଇଟିଲି ବରା ଖାଇବା ପାଇଁ। ତେଣୁ କରିକି ଭୋକ ଲାଗିଲା, ଖାଇଲୁ। ଖାଇସାରିକି ପୁଣି ଗଲୁ ଦର୍ଶନ କରିବା ପାଇଁ। ଦର୍ଶନ କରିବାକୁ ସମସ୍ତେ ପୁଣି ଗଲା ବେଳକୁ କିନ୍ତୁ ମୋବାଇଲ, ଜୋତା ସବୁ ରଖିବାକୁ ପଡ଼ିଲା, କାହିଁକି ନା ସାଇବାବାଙ୍କର ନାହିଁ ସେଠି ଭିତରକୁ ନେବା ପାଇଁ ଫୋନ୍ ଆଲାଉଡ଼ ନାହିଁ। ରଖିକି, ଜୋତା ଫୋତା ସବୁ ରଖିକି ଗଲୁ। ଯାଇକି ଦର୍ଶନ କରିଲୁ। ଦର୍ଶନ କରିକି ଆସିଲା ବେଳକୁ ମୋ ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ। ସେଇଠି ଦେଖିଲୁ ଟିକେ ମାଗଣା ଚା ମିଳୁଛି, ଟିକେ ପିଇଦେବା ଭାବିକି ପିଇଦେଲୁ। ପିଇ ଦେଇକି ଆସିଲୁ। ତାପରେ ପିଇପୁକା ଟିକେ ମସ୍ତି ଚାଲିଲା। ତାପରେ ଛୁଆଙ୍କର ବି ମସ୍ତି କମ୍ ନାହିଁ। ସିଏ ବି କହୁଛନ୍ତି, ମୁଁ ଗୋଟେ ଗାଡ଼ି ନେବି। ସିଏ କହୁଛି, ମୁଁ ଟେଡ଼ି ନେବି। ଏମିତି ହେଇକି କିଣିଲେ। କିଣିକି ପୁଣି ଟିକେ ବୁଲିଲୁ। ବୁଲେ ବୁଲା କରିବା ଭିତରେ ସପିଂ କରିବାକୁ ଟିକେ ମନ ହେଲା। ସପିଂ କରୁ କରୁକା ଦେଖିଲୁ ପ୍ରାଇସ୍ ଅଧିକ ଅଛି, ଫେରି ଆସିଲୁ। ଆମ ପାଖରେ ଏତେ ବଜେଟ୍ ନାହିଁ। ତାପରେ ପିଲା ଦେଖିଲେ ଟିକେ ଗାଡ଼ି ଖେଳିବାକୁ ମନ ହେଲା। ଗାଡ଼ିର ରେଟ୍ ବେଶୀ ପ୍ରାଇସ୍ ନୁହଁ ମ, ମାତ୍ର 50 ଟଙ୍କା। ମୁଁ କହିଲି, ଆଉ 10 ଟଙ୍କା କମିଯିବ। 2 ଜଣ ଗୋଟେ ଗାଡ଼ିରେ ବସିଗଲେ। ତେଣୁକରି 2 ଜଣ ବସିଲେ। ବସିଲା ପରେ ଝିଅ କହିଲା, ମୁଁ ଟିକେ ଚାଲିପାରିବିନି, ମୋତେ ଟିକେ କାନ୍ଧରେ ବସାଅ। କାନ୍ଧରେ ବସିକି ଗଲୁ। ପୁଣି ଗଲୁ। ତାପରେ ପୁଣି ଭୋକ ଲାଗିଲା। ବାବାଙ୍କର ପ୍ରସାଦ ଯେହେତୁ ଅଛି, ମାଗଣାରେ ବି ମିଳୁଛି, କାହିଁକି ଛାଡ଼ିବା? ପୁଣି ବସ୍ ବି ଦେଉଛି ତା ସହିତ। ଆମେ ସେଥିପାଇଁ ଚାଲିଗଲୁ ପ୍ରସାଦ ଖାଇ।